ମୁଁ ସୋନାଲି ସ୍ୱପ୍ନା ପାତ୍ର। ମୋର କବିତାର ଶୀର୍ଷକ ଭୋକ। ଭୋକ ସହ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ବିସ୍ତୃତ ଏକ ସୁନ୍ଦର ସମ୍ପର୍କ। ଭୋକ ସହ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ବିସ୍ତୃତ ଏକ ସୁନ୍ଦର ସମ୍ପର୍କ। ମାଆର ସ୍ତନପାନଠାରୁ ଆରମ୍ଭ କରି ଶେଷ ଶଯ୍ୟାର କେଇ ଟୋପା ଜଳ ହିଁ ସୃଷ୍ଟି କରେ ମନରେ ଆନମନା। ଏଇ ଭୋକ, ଏଇ ଭୋକ ତୁହାକୁ ତୁହା କରିଥାଏ ଅଥୟ ଓ ବିକଳ। ଏଇ ଭୋକ ସମୟ ସହ ସନ୍ଧି କରେ ଅହରହ, ବଞ୍ଚିବା ବି କରିଦିଏ କଷ୍ଟକର। ଦୈବାତ୍ ଯଦିଓ ଭୋକ ମେଣ୍ଟିଯାଏ ଖାଦ୍ୟରେ, ଦୈବାତ୍ ଯଦିଓ ଭୋକ ମେଣ୍ଟିଯାଏ ଖାଦ୍ୟରେ, ତଥାପି ଏହା ଅହରହ ଜାଳୁଥାଏ ମଣିଷ ସମାଜକୁ। ସେହିପାଇଁ ତ ଭୋକ କହିଲେ କେହି କେହି ବୁଝନ୍ତି ଦୈହିକ, ମାନସିକ ଓ ଆତ୍ମିକ ଭାବକୁ। ଏଇ ଭୋକ ପାଇଁ ନରକଙ୍କାଳ ବି ବନ୍ଦୀ ହୁଏ ସମୟ ପାଖରେ। ଏଇ ଭୋକ ପାଇଁ ନରକଙ୍କାଳ ବି ବନ୍ଦୀ ହୁଏ ସମୟ ପାଖରେ। ଶୈଶବ ବି ବିକ୍ରି ହୁଏ କେଉଁ ଏକ ଗଳିକନ୍ଦିରେ। ଆତ୍ମହତ୍ୟା କରେ ମାତୃତ୍ୱ, ଦାନବ ସାଜେ ଯୌବନ। ପୁଣି କେବେ କେବେ ବହିଯାଏ ରକ୍ତର ବନ୍ୟା ଓ ସୃଷ୍ଟି ହୁଏ ଅନେକ ଗୁଜବ। ହେଲେ ଭୋକ କିନ୍ତୁ ମେଣ୍ଟାଇ ପାରେ ନା ଆବେଗ, ଅବଶୋଷ ଓ କେଇଟା ଚର୍ମଲୋଭୀଙ୍କର ମନ ତଳେ ଜଳୁଥିବା ନୃଶଂସପଣକୁ। ସବୁ ଭୋକ ପାଇଁ ମିଳେନି ଇପ୍ସିତ ଖୋରାକ। ସବୁ ଭୋକ ପାଇଁ ମିଳେ ନା ଇପ୍ସିତ ଖୋରାକ, ଯାହା ସୃଷ୍ଟି କରେ ଦ୍ୱୈଧ ଅବା ମତଭେଦ। ପଲ୍ଲୀରୁ ସହର, ନରରୁ ନାରୀ, ସଭିଏଁ ପରାଭବ ସ୍ୱୀକାର କରନ୍ତି ଭୋକ ପାଖେ। ଏଇ ତ ଭୋକ, ଏଇ ତ ଭୋକ, ଯାହା ଆଜୀବନ ହୁଏନି ପରିବର୍ତ୍ତନ, ଅବସାନ କିମ୍ବା ପରାହତ।